ଏମାନେ ବି ଜଣେ ଜଣେ କରୋନା ଯୋଦ୍ଧା। କରୋନା କାଳରେ ଏମାନେ ସାଜିଥାନ୍ତି ଅନ୍ନଦାତା। ମହାମାରୀକୁ ଖାତିର ନକରି ଏମାନେ ନିର୍ବାହ କରିଥାନ୍ତି କର୍ତ୍ତବ୍ୟ। ସଂକ୍ରମଣକୁ ଆଖିରେ ରଖି ଏମାନଙ୍କ ପାଇଁ ଯଦି ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା କରାଗଲା ତେବେ ଭଲ ହୁଅନ୍ତା। ସୁନାମି ବେଗରେ ବୃଦ୍ଧି ପାଇବାରେ ଲାଗିଛି ମହାମାରୀ କରୋନାର କରାଳ କାୟା, ଯାହାକୁ ମୁକାବିଲା କରିବା ପାଇଁ ରାଜ୍ୟବ୍ୟାପୀ ଲାଗୁ କରାଯାଇଛି ଲକ୍ଡାଉନ୍ ପ୍ରକ୍ରିୟା, ଯାହା ପ୍ରଭାବରେ ରାସ୍ତାଘାଟଠୁ ଆରମ୍ଭ କରି ଦୋକାନ ବଜାର ସବୁକିଛି ଠପ୍ ହୋଇଛି। ଏମିତି ପରିସ୍ଥିତିରେ ଲୋକଙ୍କ ମୁହଁରେ କିନ୍ତୁ ଆହାର ଯୋଗାଇବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଡେଲିଭରି ବୟ। ଲକ୍ଡାଉନ୍ ସମୟରେ ବି ନିଜ ଜୀବନକୁ ବାଜିରେ ଲଗାଇ ଏମାନେ ନିଜ କର୍ତ୍ତବ୍ୟର ରାସ୍ତା ବାଛିଥିବା ଦେଖିବାକୁ ମିଳିଛି। ଲୋକମାନେ ଘରେ ରହୁଛନ୍ତି, ଆମେ ତାଙ୍କୁ ଏକ ପ୍ରକାର ହେଲ୍ପ କରୁଛୁ, ସର୍ଭିସ୍ ଦେଉଛୁ। ସେମାନେ ଘରେ ବସିକି ଅର୍ଡ଼ର ଦେଉଛନ୍ତି, ଅର୍ଡ଼ର ଆରାମସେ ସେମାନେ ଘରେ ରହୁଛନ୍ତି। ନ୍ୟାଚୁରାଲି ଏଇଟା ଗୋଟେ ପ୍ରାଉଡ୍ ମାନେ, ସମସ୍ତେ ଘରେ ରହୁଛନ୍ତି, ଆମେ ଖରାରେ ଯାଇକି ତାଙ୍କୁ ଡେଲିଭରି ଦେଉଛୁ, ଇଏ କରୁଛୁ, ବହୁତ ପରିଶ୍ରମ ବି ହେଉଛି। ଆଉ ନିଜେ ଆମେ ପ୍ରିକସନ୍ ନେଉଛୁ, ପ୍ରିକସନ୍ ନେଇକି ଆମେ ଡେଲିଭରି ଦେଉଛୁ। ଲକ୍ଡାଉନ୍ ସମୟରେ ରାଜ୍ୟ ସରକାର ମଧ୍ୟ କିଛି କଟକଣା କୋହଳ କରିଛନ୍ତି। ଏସବୁ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଖାଦ୍ୟ ଯୋଗାଣ ସଂସ୍ଥାଗୁଡ଼ିକୁ ମଧ୍ୟ ଘରେ ଘରେ ଡେଲିଭରି ଯୋଗାଇବାକୁ ଅନୁମତି ରହିଛି, ଫଳରେ ଜନସାଧାରଣମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। ଅନ୍ୟପଟେ ମହାମାରୀ ସମୟରେ ସଂକ୍ରମଣର ଭୟ ଭିତରେ ଲୋକଙ୍କ ମୁହଁରେ ଖାଦ୍ୟ ପହଞ୍ଚାଇ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବାରୁ ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା କରାଇଲେ ସେମାନେ ଉପକୃତ ହେବେ ବୋଲି ଡେଲିଭରି ବୟମାନେ କହିଛନ୍ତି। ଯେଉଁମାନେ ସ୍ୱିଗି ଜୋମାଟୋ ଯେଉଁମାନେ ଅନଲାଇନ୍ ଡେଲିଭରି କରୁଛନ୍ତି ସେମାନେ ବି କ୍ୱାଇଟ୍ ଦେ ଆର୍ ଫ୍ରେଣ୍ଡଲି ୱିଥ୍ ଆପ୍ସ ଆଣ୍ଡ ଅନଲାଇନ୍, ସେମାନେ ମଧ୍ୟ ଅନଲାଇନ୍ରେ ତାଙ୍କର ସ୍ଲଟ୍ ବୁକ୍ କରିକି ଯାଇପାରିବେ ସେଠି। ତ ବିଜନେସ୍ ଗୋଟେ ଜାଗାରେ ପିଲାମାନଙ୍କ ଲାଇଫ୍ ରିସ୍କ ରହୁଛି, ବଟ୍ ସେମାନେ କାମ କରୁଛନ୍ତି, ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆଉ ଆମକୁ ଖୁସି ବି ଲାଗୁଛି କି ଆମେ ଡେଲିଭରି ସଂସ୍ଥାରେ ଅଛୁ। ମହାମାରୀ ସମୟରେ ବି ନିରନ୍ତର ସେବା ଯୋଗାଉଥିବା ଯୋଗୁଁ ଏମାନେ ବି ଶତ ପ୍ରଶଂସାର ପାତ୍ର, କିନ୍ତୁ ସରକାର କେବେ ଏମାନଙ୍କ ଟୀକାକରଣ କଥା ଚିନ୍ତା କରିବେ ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁ ଏବଂ ସତର୍ପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।